ଦୀର୍ଘ 22 ବର୍ଷର ସ୍ଥିର ରାଜ୍ୟ ସରକାର ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ସଂଯୋଗ ହୋଇପାରିଲାନି ଖଣ୍ଡିଏ ପକା ରାସ୍ତା। ଆଜି ବି ପାଣି ପିଇବାକୁ ଲୋକମାନେ ହେଉଛନ୍ତି ଢଳ ବିକଳ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ପଞ୍ଚାୟତର କାକଲଙ୍ଗା, ତଗା ପାଙ୍ଗା ଓ ପାଜି ମାସ୍କା ଆଜି ବି ଏହି ତିନି ଗାଁରେ ପ୍ରଶାସନର ପାଦ ପଡ଼ିନି। ଆଜି ବି ନିରୀହ ଆଦିବାସୀମାନେ ରହୁଛନ୍ତି ଅପହଞ୍ଚ ଅଭିଶପ୍ତ ଗାଁରେ, ଦୁର୍ଦିନରେ ଦିନ କାଟୁଛନ୍ତି। ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା। ଏହି ତିନି ଗାଁର ଲୋକମାନେ ଦୀର୍ଘ 4.5 କିଲୋମିଟର ରାସ୍ତା ଚାଲି ଚାଲି ଗଲା ପରେ ଅଟୋରିକ୍ସା ପାଆନ୍ତି। ପ୍ରଥମେ ଦୁର୍ଗମ ଘଞ୍ଚ ଜଙ୍ଗଲ ଦେଇ ପାଦ ଚଲା ଅଙ୍କାବଙ୍କା ରାସ୍ତା ଦେଇ ନିଛାଟିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ। ସେ ଭାଲିଆପାଳ ଟୁ ପାହାଡ଼ ରାସ୍ତାରେ ଆମେ ବୁଲା ଚଲା ହଉଛୁ। ରାସ୍ତା ନାହିଁ କି କିଛି ନାହିଁ କି ଆମେ ଜାଣିଲା ପରେ କେବେ ବି କରା ହେଇନାହାନ୍ତି। କେତେ କଷ୍ଟରେ ରାସ୍ତା କିଛି ନାହିଁ, ବୁଲା ଚଲା ଜୋର ଜୁରାରେ କେତେ ଅସୁବିଧା ହଉଛୁ ସେମିତି ଯିବା ଆସିବା ପାଇଁ। ଆଉ ଗାଡ଼ି ଗୁଡ଼ା ଉଠର ଚାଉଳ ଆଣିବା ପାଇଁ କ'ଣ ଯିବା ଜୋର ଜୁରାରେ ବୋଲି ଫୋନ୍ କଲେ ବି ଗାଡ଼ି ବି ଆସୁନା ଆଣିବା ପାଇଁ। କେତେ ଅସୁବିଧାରେ ଆମେ ବୋହିକି ଯାଉଛୁ ସେମିତି। ପିଲାବେଳରୁ ଆସୁଛିଟା ଆମ ଗାଁରେ ରାସ୍ତା ଠିକ୍ ନାହିଁ। ଆମେ ସ୍କୁଲ ଯାଉଛୁ, ବହୁତ ପାହାଡ଼ ଡେଇଁକି ଯାଉଛୁ, ସାଇକେଲ ବି ଯିବନି, ଯାହା ସାହ ହବନି, ଚାଲି ଚାଲି ଯାଉଛୁ, ବହୁତ କଷ୍ଟରେ, ବହୁତ ଦୂର, ରାସ୍ତା ବି ଟିକେ ଭଲ ନାହିଁ। ଆଜି ପର୍ଯ୍ୟନ୍ତ ଗାଁରେ କେବଳ ଖଣ୍ଡିଏ ନଳକୂପ ଅଛି। ବର୍ତ୍ତମାନ ସମୟରେ ସୋଲାର ଟାଙ୍କିର ବି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ସଂଯୋଗ କରାଯାଇ ନାହିଁ। ସ୍ଥାନୀୟ ଜନସାଧାରଣ ନିକଟସ୍ଥ ନାଳରୁ ଜଳ ସଂଗ୍ରହ କରୁଛନ୍ତି। ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ବାଧ୍ୟ ହୋଇ ନାଳ ପାଣିକୁ ପିଇବା, ଗାଧୋଇବା ଆଦି ସମସ୍ତ କାମରେ ବ୍ୟବହାର କରୁଛନ୍ତି। ନାଳ ପାଣି ଆମେ ଟିକେ ଥଣ୍ଡା କାଶ ହେଉଛି, ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ, ଏମିତି ନାଳ ପାଣି ଏକା ବ୍ୟବହାର କରୁଛି ଯେ ବହୁତ ଅସୁବିଧା ହେଉଛି। ଟାଙ୍କି ବସିକି ପାଣି ଛାଣି ଦେଲୁ ନାହିଁ ଆଜ୍ଞା, ଆମେ ନାଳ ପାଣି ଏକା ବ୍ୟବହାର କରୁଛୁ, ଏତେ ହଇରାଣ ହେଉଛୁ, ସେ ପାହାଡ଼ ଯାକରେ ଯାଇକି ଆମେ ପାଣି ଯାକ ଘରେ ଆଣୁଛୁ। ଆମେ ଏ ସମସ୍ୟା ନେଇ ପହଞ୍ଚିଥିଲୁ ତୁମୁଡ଼ିବନ୍ଧ ବ୍ଲକର ବିଡିଓ ହେମନ୍ତ ସୋରେନଙ୍କ ପାଖରେ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଥିଲେ। ତୁମୁଡ଼ିବନ୍ଧ ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ପଡ୍ରାଙ୍କୁ ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ପାଣି ସମସ୍ୟା ଅଳ୍ପ ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ସମସ୍ୟା ଆଜିର ନୁହେଁ, ଏହା ଦୀର୍ଘ ଦିନର। ଏହାକୁ ସମାଧାନ କରିବା ପାଇଁ ବହୁତ ସମୟ ଦରକାର ବୋଲି କହିଥିଲେ। ତଗା ପାଙ୍ଗାରେ ସୋଲାର ଟାଙ୍କି ବସିଛି, କିନ୍ତୁ କୌଣସି ପାଣିର କନେକ୍ସନ୍ କରିନାହାନ୍ତି, ତେଣୁ ପାନୀୟ ଜଳରେ ଅସୁବିଧା ଦେଖାଯାଉଛି। କିନ୍ତୁ ଯଥାଶୀଘ୍ର ମୁଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସୋଲାର ଟାଙ୍କରେ ଯିଏ ଦାୟିତ୍ୱ ନେଇଥିଲେ ତାଙ୍କ ସହିତ ଯୋଗାଯୋଗ କରିକି ପିଇବା ପାଣିର ବ୍ୟବସ୍ଥା କରିବି। ବିକାଶ ଏଠି ସାତ ସପନ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ନିଜ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆମେ ଆଜି ଅଛୁ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତଗାପଙ୍ଗା ଗ୍ରାମରେ। ଏଠାରେ ଆଜି ଚୁଆଁ ପାଣି ସାହା ଭରସା ପାଲିଛି। ଦୀର୍ଘ ବର୍ଷ ପରେ ବି ଆଜି ଗାଁକୁ ଖଣ୍ଡିଏ ଚଲା ରାସ୍ତା ନାହିଁ। ଏ ଗାଁ ପଞ୍ଚାୟତରୁ ବହୁତ ଦୂର ନାହିଁ, ମାତ୍ର 3 କିଲୋମିଟର ଦୂର, ତଥାପି ଏ ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପକା ରାସ୍ତା ସଂଯୋଗ ହୋଇପାରିଲା ନାହିଁ। ତୁମୁଡ଼ିବନ୍ଧ ତଗାପଙ୍ଗା ଗ୍ରାମରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।